ଏ ହେଉଛି ଯାଜପୁର ଜିଲ୍ଲା ପରୀ ବ୍ଲକର ଖୋଳାମାଠିଆ ଶହୀଦ ପୀଠ, ଯେଉଁଠି ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଛନ୍ତି ଏ ଅଞ୍ଚଳର ଚାରି ମହାପୁରୁଷ: ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ସେମାନଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମକୁ ମନେ ରଖିବା ପାଇଁ ପରିବାସୀ ଏହି ଦିବସକୁ ସ୍ମାରକୀ ଦିବସ ରୂପେ ପାଳନ କରିବା ସହିତ ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ଶହୀଦଙ୍କ ସ୍ମୃତି ତର୍ପଣ କରିବାକୁ ଏହି ପୀଠକୁ ବହୁତ ଲୋକ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଶହୀଦ ପୀଠ, ଚାରିପଟେ ବାଉଣ୍ଡ୍ରି ୱାଲ୍କୁ ଛାଡ଼ିଦେଲେ ଆଉ ସେମିତି କିଛି ଦେଖିବାକୁ ମିଳେ ନାହିଁ। ଏ ପୀଠର ଉନ୍ନତି ପାଇଁ ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ନଜର ପଡ଼ିନାହିଁ। ଗହ୍ମା ପୂର୍ଣ୍ଣିମାକୁ ଛାଡ଼ିଦେଲେ ଅନ୍ୟ ଦିନରେ ଏଠାକୁ କୌଣସି ଲୋକ ବି ଆସନ୍ତି ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେମାନେ 1942 ଅଗଷ୍ଟ 26 ଦିନ ଇଂରେଜ ଗୁଳିରେ ଶହୀଦ ହୋଇଛନ୍ତି। ସେମାନଙ୍କର ଗୋଟିଏ ଶହୀଦ ପୀଠ ଅଛି, କିନ୍ତୁ ସେ ପୀଠଟି ସମ୍ପୂର୍ଣ୍ଣ ଅବହେଳିତ। ସେଠି କେବଳ ଯେଉଁଦିନ ତାଙ୍କର ଶହୀଦ ଦିବସ ସେହିଦିନ ପୁଷ୍ପମାଲ୍ୟ ଦେବା, କିଛି ଭାଷଣ ଦେବା, ଏହି ପରିପ୍ରେକ୍ଷୀରେ ସେମାନେ ଆସନ୍ତି। ଆମେ ବହୁତ ଦୁଃଖିତ, ଆମେ ମର୍ମାହତ ଯେ ଯେଉଁ ଶହୀଦମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଲା, କିନ୍ତୁ ସେହିମାନଙ୍କର ଜୀବନ ପ୍ରତି କୌଣସି ସମ୍ମାନ ନାହିଁ, ସେମାନଙ୍କ ପରିବାର ଆଜି ବି ଅବହେଳିତ। ମହାତ୍ମା ଗାନ୍ଧୀଙ୍କ କର ବା ମରଡ଼ାକରା ଓ ଗୋପବନ୍ଧୁ ଚୌଧୁରୀ ମା ରମାଦେବୀଙ୍କ ଆହ୍ୱାନ କ୍ରମେ ଅନ୍ନପୂର୍ଣ୍ଣା ମହାରଣାଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ପରୀର ଏହି ଚାରି ବୀର। 1942 ଅଗଷ୍ଟ ମାସ 26 ତାରିଖ ଗହ୍ମା ପୂର୍ଣ୍ଣିମା ତିଥିରେ ବ୍ରିଟିଶ ଗୁଳିରେ ଟଳି ପଡ଼ିଥିଲେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଚାରି ଯୁବକ ଓ ରକ୍ତରଞ୍ଜିତ ହୋଇଥିଲା ବରୀର କଳାମାଠିଆ। ଏମାନଙ୍କ ସହ ବହୁ ସଂଗ୍ରାମୀ ଆହତ ଓ ଗିରଫ ମଧ୍ୟ ହୋଇଥିଲେ। କିନ୍ତୁ ଏହି ବୀରତ୍ୱର ଗାଥାକୁ ମନେ ପକାଇବା ପାଇଁ ନିର୍ମାଣ ହୋଇଥିବା ଏହି ସ୍ମାରକୀ ପୀଠକୁ କେହି ବି ମନେ ରଖନ୍ତି ନାହିଁ। ଶହୀଦ ପରିବାରର ଦାୟତମାନଙ୍କୁ ଯଦି ଆଗାମୀ ଦିନରେ ସମ୍ବର୍ଦ୍ଧିତ କରାଯାଆନ୍ତା, ତେବେ ସେମାନେ ସାମାଜିକ ସ୍ୱୀକୃତି ପାଆନ୍ତେ, ଅନ୍ତତଃ ନିଜକୁ ଗର୍ବ ଅନୁଭବ କରନ୍ତେ କି ଆମର ଜେଜେ କି ବାପା ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏବଂ ଆମକୁ ସମାଜ ସେହି ଅନୁସାରେ ସେହି ଢଙ୍ଗରେ ସ୍ୱୀକୃତି ଦେବ। ଗାନ୍ଧୀ ରୋଡ଼ରେ ଯଦି ଚାରିଜଣ ଶହୀଦଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରନ୍ତା, ତାହେଲେ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ବା ଉତ୍ତର ପିଢ଼ିର ସେମାନେ ପ୍ରଭାବିତ ହୁଅନ୍ତେ ଏବଂ ନିଜର ଅସ୍ମିତାକୁ ନେଇ ଗର୍ବ ଗୌରବ ଅନୁଭବ କରନ୍ତେ ଯେ ସେ ସଂଗ୍ରାମ ପରେ ପରେ ସେ ସଂଗ୍ରାମୀମାନେ ଯେମିତି ଲିଭି ଯାଇଛନ୍ତି, ତାଙ୍କୁ ଏଇ ଗମା ପୁନେଇ ମାଧ୍ୟମରେ କେବଳ ମନେ ପକାଇକିରି ଆମେ ଚୁପଚାପ ବସିଯାଉଛନ୍ତି। ସେ ଶହୀଦ ପୀଠର ଗୁଣଗାନ କରିକିରି, ଶହୀଦ ମାନଙ୍କର ଗୁଣଗାନ କରିକିରି, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଯେଉଁ ଦାନ ତାକୁ ମନେ ପକାଇକିରି ତାର ଭିତରେ ଆମେ ସୀମିତ ରହିଯାଉଛନ୍ତି ଯେ ତାଙ୍କର ଗୋଟେ ବଂଶଧର ଅଛନ୍ତି, ପରିବାର ଅଛି, ସେମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯିବା କଥା, ସେଇ କଥାକୁ ଯଦି ବା କିଏ କହୁଛନ୍ତି ସେଇ ଦିନଟା କହୁଛନ୍ତି, ସେଇ ସଭା ସମିତିରେ ସୀମିତ ରହିଛନ୍ତି। ଭାରତ ସ୍ୱାଧୀନତାକୁ ନେଇ ଆମେ ଗର୍ବ କରୁଥିବା ବେଳେ ଯେଉଁମାନେ ଦେଶକୁ ସ୍ୱାଧୀନ କରିବାକୁ ଯାଇ ନିଜ ଜୀବନ ହରାଇଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ସରକାରଙ୍କ ଆନ୍ତରିକତାର ଅଭାବ, ଯାହାର ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଯାଜପୁର ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।